ଆମ ରାଜ୍ୟ ଓଡ଼ିଶାରେ 140 କୋଟି ଭାରତୀୟଙ୍କ ପରିବାରର ମୁଖିଆ ଯାହାଙ୍କର ପରିବାର ସଦସ୍ୟ ଭାବେ ଆମେ ଏଠି ଉପସ୍ଥିତ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଆଜି ଆମେ ପାଇକି ସମସ୍ତେ ସୌଭାଗ୍ୟଶାଳୀ ସମସ୍ତେ ଆନନ୍ଦିତ ସମସ୍ତେ ଗୌରବାନ୍ୱିତ ହୋଇଛନ୍ତି ଏ ମାଟି ବୀର ସଂଗ୍ରାମୀ ବଳଚଣାର ମାଟି ବଳଚଣାର ଗାନ୍ଧୀ ମୁଣ୍ଡାବନ ତ୍ରିପାଠୀ କୃଷ୍ଣମୋହନ ରାଉତରାୟ ଶଶିଭୂଷଣ ଦାସ ଜଗନ୍ନାଥ ମାନଧାତା ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀଙ୍କ ଭଳି ବୀରପୁରୁଷମାନେ ଏଠି ଜନ୍ମ ନେଇଥିଲେ ମାନ୍ୟବର ନୀଳମଣି ସାମଲଙ୍କର ଏଇଟା ହେଲା ଜନ୍ମଭୂମି ପ୍ରଧାନମନ୍ତ୍ରୀ ଜୀ ମହାତ୍ମା ଗାନ୍ଧିଜୀ ନେ ଇସି ସ୍ଥାନ ପେ ଆଜାଦି କି ପହଲେ କି ଉନକି ପ୍ରବାସ ମେ ୟହାଁ ପଧାରେ ଥେ ଖ୍ରୀଷ୍ଟପୂର୍ବ କି ସମୟ ମେ ମହାତ୍ମା ବୁଦ୍ଧ କି ଏକ ବହୁତ ବଡ଼ା ଜ୍ଞାନ କେନ୍ଦ୍ର ଇସି ସ୍ଥାନ ପେ ଥା ଆଜି 20,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ରାସ୍ତା ରେଳ ପେଟ୍ରୋଲିୟମ ବିଭାଗର ଅନେକ ବଡ଼ ବଡ଼ ପ୍ରକଳ୍ପର ଆଜି ଏଇଠି ଶିଳାନ୍ୟାସ ନଥୁବା ଲୋକାର୍ପଣ ହେବ ଆଜି ଗୋଟିଏ ଶୁଭ ଦିନ ଆଜି ଓଡ଼ିଶାର ପ୍ରବାଦ ପୁରୁଷ ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଏ ପ୍ରକାର ଏକ ପବିତ୍ର କାମ ହେବା ପାଇଁ ଯାଉଛି ଯେଉଁ ପବିତ୍ର କାମ ହେଲା ଚଣ୍ଡୀ ପାରାଦୀପରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଏ ଏକ୍ସପ୍ରେସ୍ ହାଇୱେର 8 ଲେନ୍ର ଶିଳାନ୍ୟାସ ହେବ 3,500 କୋଟି ଟଙ୍କା ବ୍ୟୟରେ 8 ଲେନ୍ର ରାସ୍ତା ହେବ ଏ ରାସ୍ତାର ଗୋଟିଏ ପୃଷ୍ଠଭୂମି ଅଛି 60 ଦଶକରେ ଇଏ ରାସ୍ତା ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କର କରକମଳରେ ଶୁଭ ଦିଆଯାଇଥିଲା ଏ ରାସ୍ତା 4 ଲେନ୍ ହେଲା ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ ଆଜି ପରମ ସୌଭାଗ୍ୟର ଦିନ ବିଜୁ ବାବୁଙ୍କ ଜନ୍ମଦିନରେ ଇଏ ରାସ୍ତା 8 ଟିକିଆ ଲେନ୍ ହେବ ପ୍ରଧାନମନ୍ତ୍ରୀ ସ୍ୱୟଂ ଆସିଛନ୍ତି ୟାର ଶିଳାନ୍ୟାସ କରିବା ପାଇଁ ଯଦି ବିଗତ 10 ବର୍ଷରେ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଓଡ଼ିଶା ତରଫରୁ କୃତଜ୍ଞତା ଦେବି ଓଡ଼ିଶାରେ 49 ଜଣଙ୍କୁ 49 ମହାନୁଭବମାନଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରାଯାଇଛି ଭାରତରେ ଓଡ଼ିଶାରେ ପ୍ରକାର କେବେ ହୋଇନଥିଲା 14ଟି ବିଶେଷ ଜିନିଷର GI ଟ୍ୟାଗ୍ର ମାନ୍ୟତା ଏଠି ମିଳିଛି ମନ୍ କି ବାତ୍ରେ ବୋଧ ହୁଏ ପ୍ରତି ବର୍ଷ 2-4 ଜଣ ଓଡ଼ିଆ ଲୋକମାନଙ୍କର ଅଦମ୍ୟ ପ୍ରୟାସକୁ ପ୍ରତିଫଳନ କରିକି ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି 8 ଲକ୍ଷ କୋଟି ଟଙ୍କାର ଦାୟିତ୍ୱ ବିଗତ 10 ବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ନେଇଛନ୍ତି ଓଡ଼ିଶାର ଶିଳ୍ପାୟନ ଓଡ଼ିଶାର ବିକାଶ ଓଡ଼ିଶାର ଗରିବ କଲ୍ୟାଣ ଆଉ ଓଡ଼ିଶାର ସାମୂହିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ସଦୈବ ଦାୟିତ୍ୱ ନେଇ ଆସିଛନ୍ତି ଆଜି ବି ସେହି ଶୃଙ୍ଖଳାରେ ଗୋଟିଏ ମହତ୍ୱପୂର୍ଣ୍ଣ ଦିନ ମୁଁ ଓଡ଼ିଶା ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି କୃତଜ୍ଞତା ଜଣାଉଛି ଏଠି ସଦୈବ ଉପସ୍ଥିତ ରଖିଥିବାରୁ ଜୟ ଜଗନ୍ନାଥ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।